हाय सांग मैंने आज ये भिडियोटा कर माने हूँ आज गोटे माने मुझे भल जिनसटे अर्डर कर माने भिडियोटा करी जिनसा भल भिडियोटा देखिए पूरा फुल देखिए माने जिनसा कौन आउ बहुत भी मजा माने लगे माने जिनसा अर्डर कलापर आसला पहुँच सारा जो खोलवाटा के माने ये निजु फिलिंग्स आसूसी आउ भिडियोटा देखु कौन भल मंद देखु आ जिनसा कौन तुम डाउट करके तुम मैंने कह प्लस तुम जो देख तो खोल तो देखा जिनसा हूँ माने देखे दिंतु एति सैज एत बड़ जिनसा कौन हूँ देखु आ कान फुला कान फुल नहीं जो ये काठी भाया कमर नहीं nanti mobil itu video kena nanti juga kamar itu दब ना पैसा कि दब कौन ya udah sudah itu nak orang sudah ini terus na ini kita na mobilnya sidar na bongkar kau ya bongkar kau sidar kau sidar benar sidar benar sidar tu ये बाहर की पड़े दिखाई दे रहा है बस बस उल्टा ना रखो देख ये लगा बता ये बात नहीं दी मार्केट में कैमरा दी फुटा है ना क्या लागे में काय फुटा अरे लागे मोबाइल है कैमरा के उल्टा है कैमरा से मोबाइल है नहीं फोटो से देखी मेरा उल्टा लगा दे हां ना तो भाई मोबाइल कौन सी देख मोबाइल की छापा बटाओ
ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଗୋଟେ ଭିଡ଼ିଓ କରିଦିଅନ୍ତୁ, ଜାଣିବି ଯେ ଯାହା ଭିଡ଼ିଓଟା ଭଲ ଲାଗିଲା। ମାନେ ମୋତେ ଯେମିତି ଖୁସି ଲାଗିଲା ମାନେ ଗୋଟେ ଜିନିଷ ଆଣିକି ତମକୁ ବି ସେମିତି ଖୁସି ଲାଗିଲା ଯେ ତମେ ମାନେ ଦେଖିବାକୁ ମିଳିଲା। ପ୍ଲସ୍ ହେଉଛି ଭାବିଲ ଯେ ଏମିତି ଗୋଟେ ଜିନିଷ ଆଣିଲେ କି କ'ଣ ଗୋଟେ ହେଇଥିବ, ଗୋଟେ ସେମିତିକା ଜିନିଷ ହେଇଥିବ। ନାଇଁ ମୋର ଏଇ ଜିନିଷଟା ଅର୍ଡ଼ର କରିବାର ଥିଲା, ମୋର କାହିଁକିନା ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଏ ଜିନିଷଟା ଅର୍ଡ଼ର କଲି। ଆଉ ସଣ୍ଡେ ଗତରୁ ମାନେ ଷ୍ଟାର୍ଟ ହେବ ଆମର ଭିଡ଼ିଓ, ଦେଖିବାକୁ ଆସିବ। ତମେ ମାନେ ସବୁବେଳେ ମୋତେ ମାନେ ଗାଳି କରୁଥିଲ କି ଯେମିତି ସେମିତି ସେମିତି ନାହିଁ, କେମିତି ଅଛି ଅସୁବିଧା ଅଛି ବୋଲି ସେଥିପାଇଁ ମୁଁ କରିପାରୁନଥିଲି। ଆଉ ହେଉଛି ଜିନିଷଟା ଆସିଗଲା, ଗୋଟେ ଗୋଟେ ଜିନିଷ ମାନେ ମୁଁ ଆରେଞ୍ଜମେଣ୍ଟ କରିଛି। ଆଉ ହେଉଛି ସବୁ ହେଇଗଲା ପରେ ମାନେ କିଛି ବି ହେଇଗଲାଣି, ଚିନ୍ତା କରନି। ଜିନିଷ ଆସିଗଲାଣି ମାନେ ଆଉ ଟେନସନ୍ କରିବା କିଛି ନାହିଁ। ସବୁ ମାନେ ସବୁ ଜିନିଷ ତ ମୁଁ ଦେଖେଇମି, ଭିଡ଼ିଓ କରିମି। ମାନେ ଏତେ କ'ଣ ମାନେ ମୋର ଫାଷ୍ଟ ମାନେ କହିବି, ତାପରେ ବେଡ଼୍ରେ ଲଗେଇ ସାରିଲା ପରେ ମୁଁ ଫେସ୍ ଆଉ ଦେଖେଇ ପାରିବି ନାହିଁ। ଏଇଟା ମୁଁ ଆଗତୁରିଆ କହିଦେଉଛି, ମାନେ ମନ ଦୁଃଖ କରିବନି। ଯାହା ବି ହଉ ମୁଁ ଯେମିତି ଯେତିକି ପାରିବି ମୁଁ ସେତିକି ତୁମକୁ ଦେଖେଇବି। ଆଉ କିଛି ମୋତେ ଖରାପ ଭାବିବନି ପ୍ଲିଜ୍। ଆଉ ଯଦି ମାନେ ଭିଡ଼ିଓଟା ମାନେ ଦେଖିଲା ପରେ ବି ଯାହା ବି ହଉ ମାନେ ଭଲ ହଉ ଖରାପ ହଉ, ତ ମାନେ ଭଲ ଲାଗିଥାଏ, ଯଦି ଟିକେ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ପୁରୁଣା ଥିବେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ପୁଣି କମେଣ୍ଟ ଗୋଟେ କରିଦେବେ ପ୍ଲିଜ୍। ରହୁଛି।